ଆପଣ ଯାହା ପୂର୍ବାନୁମାନ କରିଥିଲେ ବିଜେପି ଯଶସ୍वी ହେଲା ରାଜ୍ୟରେ କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ? ନିଶ୍ଚୟ ସରକାର ହେଲା ବିଜେପିର ସବୁଠୁ ବେଶୀ ଖୁସି ମୁଁ ସମସ୍ତଙ୍କ ଯେ ମୁଁ କହିଥିଲି ଯେ ସରକାର ବଦଳିବ, ଭ୍ରଷ୍ଟ ସରକାର ବଦଳିବ, ନୂଆ ସରକାର ବିଜେପି ସରକାର ହେବ। ଲୋକ ନିର୍ବାଚନରେ ଯେଉଁ ଲଢ଼ିଛନ୍ତି ଲୋକଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶା ଲୋକଙ୍କୁ ରାଜ୍ୟ ସଭାପତି ଭାବରେ ବିଜେପିର ଲୋକମାନେ ଲୋକ ପରିବର୍ତ୍ତନ ଏବଂ ଲୋକମାନେ ନିର୍ବାଚନ ଏଥର ଲଢ଼ିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସମର୍ଥନ ଥିଲା ଓଡ଼ିଶାରେ 93% 95% ତାର ପ୍ରତିଫଳନ ନେଇଛି ଇଲେକ୍ସନରେ। ସେଥିପାଇଁ ମୋଦିଙ୍କର ଯେଉଁ ଲୋକପ୍ରିୟତା ସେଟା ଭୋଟରେ କନଭର୍ଟ ହେଇଛି ଏବଂ ସାଧାରଣ ଲୋକ ନିର୍ବାଚନରେ ମୋଦିଙ୍କ ସମ୍ମାନ ପାଇଁ ନିର୍ବାଚନ ଲଢ଼ିଛନ୍ତି, ପରିବର୍ତ୍ତନ ପାଇଁ ଇଲେକ୍ସନ ଲଢ଼ିଛନ୍ତି। ଏ ସରକାର ପତନ ପାଇଁ ଲଢ଼ିଛନ୍ତି ଏବଂ ଭ୍ରଷ୍ଟ ଶାସନକୁ ସମାପ୍ତି କରିବା ପାଇଁ ଲଢ଼ିଛନ୍ତି। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଧାନମନ୍ତ୍ରୀ ଯେଉଁ ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଗ୍ରେସିଭ୍ କ୍ୟାମ୍ପେନ୍ ଏବଂ ତାଙ୍କର ଯେଭଳି ଭାବରେ ସତ କଥାକୁ ଉପସ୍ଥାପନ ଲୋକଙ୍କ ଆଗରେ ଯେଭଳି